ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦେଇ ଗୁରୁ ଦିବସର ଲକ୍ଷ୍ୟ ସାଧନ ଦିଗରେ ଗୁରୁମାନଙ୍କ ଭୂମିକା ଓ ଛାତ୍ରମାନଙ୍କର କର୍ତ୍ତବ୍ୟ ବାବଦରେ ଆଲୋକପାତ କରିଥିଲେ। ଜିଲ୍ଲାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଜିଲ୍ଲାର 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଆମର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ, ଏହି ଉପଲକ୍ଷେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜିଲ୍ଲାରେ କିଭଳି ଭାବରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ କୃତି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେଥିପାଇଁ ପ୍ରତି ଜିଲ୍ଲାରେ ଆୟୋଜନ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଜଗତସିଂହପୁର ଜିଲ୍ଲାରେ ଆଜି ପାଖାପାଖି 939 ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ହୋଇଛି। ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଗୋଟିଏ କଥା ହେଉଛି, ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସବୁବେଳେ ଅଗ୍ରଗାମୀ ଜିଲ୍ଲା ଭାବରେ ତା'ର ଖ୍ୟାତି ରହିଛି ଏବଂ ଆମ ପିଲାମାନେ ସବୁବେଳେ ତାଙ୍କର ଭଲ ଫଳ ପ୍ରଦର୍ଶନ କରନ୍ତି ଏବଂ ଅତୀତ ଦିନରେ ଯେମିତି ସେମାନେ ବହୁ ଆଗକୁ ଯାଇଥିବା ଲୋକ ଆମ ଜିଲ୍ଲାରେ ଅଛନ୍ତି, ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ ଏବଂ ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ଯେମିତି ଆମ ଜିଲ୍ଲାଟି ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ ହୋଇଛି, ସେହିଭଳି ଭାବରେ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେଉଁମାନେ ଯେଉଁ ପିଲାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଯେଉଁମାନେ ଜିଲ୍ଲାରେ ପାଠ ପଢ଼ୁଛନ୍ତି ନିଶ୍ଚିତ ଭାବରେ ଇଏ ଜଗତସିଂହପୁର ଜିଲ୍ଲାର ଟେକ ରଖିବେ, ଗାରିମା ରଖିବେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।